ରାସ୍ତାରେ ସ୍କେଟିଂ କରୁଛି କାର୍। ଆଶ୍ଚର୍ଯ୍ୟ ହେଉଛନ୍ତି କି? ଜମାରୁ ବି ହୁଅନ୍ତୁନି। ଏଇ ଦେଖୁନାହାନ୍ତି କେମିତି କାର୍ଟି ରାସ୍ତାରେ ସ୍କେଟିଂ କରି କରି ଆଗକୁ ବଢ଼ୁଛି। ରେଡ୍ ଲାଇଟ୍ ଜଳିଲେ ରୁକି ଯାଉଛି, ଆଉ ଗ୍ରୀନ୍ ଲାଇଟ୍ ଜଳିଲେ ଆଗକୁ ମାଡ଼ି ଯାଉଛି। ତେବେ ଏଥିରେ ଚକିତ ହେବାର କିଛି ନାହିଁ, ଏହା ହେଉଛି ଧୃତ କାର୍ ଚାଳକଙ୍କ ଚାଲାକି। କୌଣସି କାରଣରୁ କାର୍ର ଚକା ପଙ୍କ୍ଚର ହୋଇଯିବାରୁ ଚକାଟିକୁ ଖୋଲି ଦେଇଛନ୍ତି ଚାଳକ ଜଣକ, ଏବଂ ପାଖରେ ବୋଧହୁଏ କୌଣସି ଗ୍ୟାରେଜ୍ ନ ପାଇ ଏକ ସ୍କେଟ୍ ଉପରେ କାର୍ର ଏକ୍ସେଲ୍କୁ ରଖି ଡ୍ରାଇଭ୍ କରି ଯାଉଛନ୍ତି। ପଛରୁ ଆସୁଥିବା ଅନ୍ୟ ଜଣେ ଚାଳକ ଏହାର ଭିଡ଼ିଓ ଉତ୍ତୋଳନ କରି ସୋସିଆଲ୍ ମିଡ଼ିଆରେ ଛାଡ଼ି ଦେଇଛନ୍ତି। ଏବେ କାର୍ଟି ସ୍କେଟିଂ କରୁଥିବାର ଏ ଭିଡ଼ିଓ ସୋସିଆଲ୍ ମିଡ଼ିଆରେ ସାଉଁଟୁଛି ଖୁବ୍ ପ୍ରଶଂସା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ରିପୋର୍ଟର।